କାଳିଆ ଦୁଆରେ ବସିବାର ଗୋଟେ ଅନନ୍ୟ ମଜା ରହିଛି। କାରଣ କାଳିଆ ଦୁଆରେ ଜଗା ଦୁଆରେ ଯିଏ ବସିବ ନିଶ୍ଚିତ ସିଏ ହିଁ ବାସ୍ତବରେ ମହାପ୍ରଭୁଙ୍କର ଅଲୌକିକତାର ପ୍ରତିପାଦନ କରିବ। ଆମେ ଚେଷ୍ଟା କରିବା ମଧ୍ୟ ପ୍ରତିକ୍ରିୟା ନେବ, କିନ୍ତୁ ତା ପୂର୍ବରୁ ଏ ଦୃଶ୍ୟ ଆପଣ ଦେଖିଛନ୍ତି କେତେ ସଂଖ୍ୟାରେ ଭକ୍ତ ସାଧାରଣ ମାନେ ସମ୍ପୂର୍ଣ୍ଣ ଜୟ ଜଗନ୍ନାଥ ଧ୍ୱନିରେ ସମ୍ପୂର୍ଣ୍ଣ ପ୍ରକମ୍ପିତ ହେଉଛି। ଆମେ ପୁରା ଦୃଶ୍ୟ ଦେଖେଇବୁ। ଇଏ ଦୃଶ୍ୟ ଏ ଭିଡ଼ ବୟାନ କରୁଛି ମହାପ୍ରଭୁଙ୍କର ଭକ୍ତ ଭଗବାନଙ୍କ ପ୍ରତି କେତେ ନିବିଡ଼ତା ରହିଛି, ଭକ୍ତ ଭଗବାନଙ୍କ ପ୍ରତି କେତେ ଭଲ ପାଇବା ରହିଛି, ଭକ୍ତ ଭଗବାନଙ୍କର ମହାମିଳନ ହେବାକୁ ଯାଉଛି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, କାରଣ ଇଏ କେବଳ ସିଂହଦ୍ୱାର ବ୍ୟାରିକେଡ୍ ଅଞ୍ଚଳର ଦୃଶ୍ୟ। ପ୍ରତିକ୍ରିୟା ନେବା ଭକ୍ତମାନେ ମଧ୍ୟ ନିଜ ଆଡ଼ୁ ଡାକୁଛନ୍ତି ପ୍ରତିକ୍ରିୟା ଦେବାକୁ। କ'ଣ କହିବା, କେତେ ଅପେକ୍ଷା କଲେଣି କେତେ ଦିନ ସେ ଅପେକ୍ଷା ଇନ୍ତଜାର କରି ରହେ ଅର୍ ଥୋଡ଼େ ଓଡ଼ିଆ କେତେ ସମୟ ହେଲାଣି ଅପେକ୍ଷା କରେନି, ଆଉ କିଛି ସମୟ ପରେ ଦର୍ଶନ କରିବେ। ଇଏ କେତେ ଖୁସି ଆଜି ପଞ୍ଚୁକର ପ୍ରଥମ ଦିନରେ ଆସିଛନ୍ତି। ଜୟ ଜଗନ୍ନାଥ, ଆମେ ତାଳଚେରରୁ ଆସିଛୁ, ଆଜି ବହୁତ ଅପେକ୍ଷା, 2-3 ଘଣ୍ଟା ଧରି ଅପେକ୍ଷା କଲୁଣି। ହେଉଛି କଷ୍ଟ ହେଉଛି ନା କାଳିଆକୁ ଦର୍ଶନ କରିବାକୁ ଲାଇନ୍ ବି କାଟୁନି? କିଛି ନାହିଁ କିଛି ନାହିଁ, ବହୁତ ଆନନ୍ଦ, ବହୁତ ଖୁସି ଅଛୁ ସମସ୍ତେ ଏଠି। ଆମେ ଆନନ୍ଦ ବୋଲ ଆନନ୍ଦ ଏକବାର ହରି ବୋଲ ଜୟ। ଏ ଲାଇନ୍ରେ ମଧ୍ୟ ମଜା ରହିଛି, ଏଇ ଅପେକ୍ଷାରେ ମଧ୍ୟ ମଜା ରହିଛି, କାରଣ ଏ ଅପେକ୍ଷାର ଅନ୍ତ ଘଟିବ, ଜଗାକୁ ଦର୍ଶନ କରିବେ, ସେଥିପାଇଁ ଲମ୍ବା ଲାଇନ୍ ସେମାନଙ୍କୁ ବାଧକ ସାଜିପାରୁନାହିଁ। ଇଏ ପୁରା ଦୃଶ୍ୟ ସିଂହଦ୍ୱାର ବ୍ୟାରିକେଡ୍ ଅଞ୍ଚଳରେ ଆପଣ ଯେଉଁଆଡ଼େ ବି ଅନେଇବେ କେବଳ ଭକ୍ତ ଭକ୍ତ ଆଉ ଭକ୍ତ। ପଞ୍ଚୁକର ପ୍ରଥମ ଦିନ ନିଶ୍ଚିତ ମହାପ୍ରଭୁଙ୍କୁ ସେ ଲକ୍ଷ୍ମୀନାରାୟଣ ବେଶରେ ଟିକେ ଦର୍ଶନ କରିବେ। ଆମେ ପ୍ରତିକ୍ରିୟା, କେଉଁଠୁ ଆସିଛନ୍ତି ଆପଣ? ମହାରାଷ୍ଟ୍ର ନାଗପୁର ସେ ହେ କିତନା ଦେର ତକ ଇନ୍ତଜାର କର ରହେ ଔର ଥୋଡେ ଦେର କେ ବାଦ ଆପ ମହାପ୍ରଭୁ ଜୀ କେ ଦର୍ଶନ କରେଙ୍ଗେ, କିତନା ଖୁସି ହେ ମନ ମେ? ବହୁତ ଜା ବହୁତ ଖୁସି, ହମ 4 ବଜେ ସେ ଲାଇନ ମେ, କୋଇ ତକଲିଫ ହୋ ରହା ହେ? ନାଇଁ ବହୁତ ଆନନ୍ଦ ହି ଆନନ୍ଦ ହେ, ବହୁତ ପହିଲି ବାର ପୁରୀ ଆଏ ହେ? ପହିଲି ବାର ଆଇ, ୟେ 14 ବାର ଆଇ, ମେ ପହିଲି ବାର ଆଇ ହୁଁ ପୁରୀ, ଔର ବହୁତ ଅଚ୍ଛା ଲଗ ରହା ହେ ମେରେ କୋ, ବହୁତ ଅଚ୍ଛା, ବହୁତ ଆନନ୍ଦ ହି ଆନନ୍ଦ ଲଗ ରହା ହେ। ଇନ୍ତଜାର କବ ଖତମ ହୋଗା ମହାପ୍ରଭୁ ଜୀ କେ ଦେଖେଙ୍ଗେ? हम ऐसे लग रहा है हम कब जाएंगे और कब महाप्रभु को देखेंगे। 4 बजे से लाइन में है, ये पहली बार आई है, मैं यहाँ 14 बार आई हूँ नागपुर महाराष्ट्र से। निहाती दूर दूरांतर भक्त श्रद्धा मैंने महाप्रभु को टी दर्शन करने को छुट्टी आसती भाव में किए महाराष्ट्र आए नागपुर आए दृश्य कौटा कौटी आपड़ टी आग को आसवा कह भिडियोग्राफर गणेश दास को, कारण लगातार 1 घंटा काल आम दृश्य देखु भक्त श्रद्धा मान प्रतिक्रिया नौ। ଆପଣ ଦେଖନ୍ତୁ, ଇଏ ହେଉଛି କାର୍ତ୍ତିକର ପଞ୍ଚୁକର ପ୍ରଥମ ଦିନର ଦୃଶ୍ୟ, ପଞ୍ଚୁକର ପ୍ରଥମ ଦିନର ଇଏ ହେଉଛି ଭିଡ଼। ଅନୁମାନ କରନ୍ତୁ ଆଉ 4 ଦିନ ପଞ୍ଚୁକ ଅଛି। ମାଉସୀ କ'ଣ କହିବା, ଲକ୍ଷ୍ମୀନାରାୟଣ ବେଶ ଆଜି ରାଇ ଦାମୋଦର ବେଶ ଗତକାଲିଠୁ ସରିଯାଇଛି, ଆଉ ରାଇ ଦାମୋଦର ଯେଉଁ ପୂଜା କରିଥିଲେ ପୂଜା ତ କରିବେ କିନ୍ତୁ ଦର୍ଶନ କରିପାରିବେନି, ଏଥର ଲକ୍ଷ୍ମୀନାରାୟଣ ବେଶ ଦର୍ଶନ। ଗୋପୀମାନେ ମାସକ ତାଙ୍କ ପୂଜା କରିବେ କୃଷ୍ଣଙ୍କୁ ବୋଲି ତାଙ୍କର ମନରେ ଥିଲା। ଲକ୍ଷ୍ମୀ ତାଙ୍କୁ କହିଲେ, ସିଏ ବର ମାଗିଥିଲେ ନା ଲକ୍ଷ୍ମୀ କି, ମୁଁ କେତେ ଦିନ ପୂଜା କରିବି ବୋଲି। ଲକ୍ଷ୍ମୀ କହିଲେ, ତୁମେ 25 ଦିନ ପୂଜା କରିବ, 5 ଦିନ ମୋତେ ଦେବ, ମୁଁ ଲକ୍ଷ୍ମୀନାରାୟଣ ରୂପରେ ଆମେ ପୂଜା ପାଇବୁ। ତାଙ୍କର ଭକ୍ତି କ'ଣ, ମୁଁ ଆମେ କେମିତି ଗୋପିକା ମାନେ ପୂଜା କରିକିଣି କୃଷ୍ଣଙ୍କୁ ପାଇବୁ, ଏ ତ ଆମେ ସେମିତି ଜାଣି ପୂଜା କରୁଛୁ ପ୍ରଭୁଙ୍କୁ, କେମିତି ଦର୍ଶନ କରିବୁ ତାଙ୍କୁ, କେମିତି ପାଇବୁ, ସିଏ କେମିତି ମୁକ୍ତି ଦେବେ। ହଁ ଆଉ କିଛି ସମୟର ଅପେକ୍ଷା, ହଁ କଷ୍ଟ ଟିକେ ଦଉଛି ଆଉ, ହଁ ହଁ ଅସୀମ ଖୁସି। ମୋ ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ, ତେଣୁ ଯେତେ କଷ୍ଟ ପଡ଼ିଲେ ସେ କଷ୍ଟକୁ କୃଷ୍ଣ ନେଇଯିବେ। ଇଏ ଭକ୍ତଙ୍କ ପ୍ରତିକ୍ରିୟା, ହବିଷ୍ୟାଳୀ ମା ମାନଙ୍କ ପ୍ରତିକ୍ରିୟା। ଟିକେ ଆଗକୁ ଯିବୁ, ସେ ଦୃଶ୍ୟ ଦେଖେଇବୁ। ଏ ବ୍ୟାରିକେଡ୍ ବାହାରେ ଯେଉଁ ଆପଣ ଦେଖୁଛନ୍ତି, ଇଏ ବ୍ୟାରିକେଡ୍ ପାଖାପାଖି ମରଚିକଟ ଛକ ପର୍ଯ୍ୟନ୍ତ ଲମ୍ବିଛି, ଅର୍ଥାତ୍ ଗୋଟିଏ ଗୋଟିଏ ବ୍ୟାରିକେଡ଼୍ରେ ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଏକାଠି ହେଉଛନ୍ତି। ଇଏ ପୁରା ଦୃଶ୍ୟ ଦେଖୁଛନ୍ତି, କେଉଁଠି ନା କେଉଁଠି ପଞ୍ଚୁକର ପ୍ରଥମ ଦିନରେ ଯଦି ଏଭଳି ଦୃଶ୍ୟ ଏଭଳି ଭିଡ଼ ପରିଲକ୍ଷିତ ହେଉଛି, ଆପଣ ଅନୁମାନ କରନ୍ତୁ ପଞ୍ଚୁକର ଆଉ 4 ଦିନ ରହିଛି। କିନ୍ତୁ ଦୁଃଖର କଥା, ମହାପ୍ରଭୁ ଯେଉଁ କାର୍ତ୍ତିକ ପୂର୍ଣ୍ଣମୀରେ ରାଜା ରାଜେଶ୍ୱର ବା ସୁନା ବେଶରେ ବିଭୂଷିତ ହେବେ, ସୁନା ବେଶକୁ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ ନାହିଁ। ଇଏ ପୁରା ଦୃଶ୍ୟ ଟିକେ ପ୍ରତିକ୍ରିୟା ନେବା, କେଉଁଠୁ ଆସିଛନ୍ତି? ବରହମପୁରରୁ ଆସିଛି ଆଜ୍ଞା, ବହୁତ କଷ୍ଟ ହେଇଗଲା, ଏ ଜଗାକୁ ଦର୍ଶନ ମିଳି କରିବି ବୋଲି ଆସିପାରିଲାନି। ହବ ଏଇନା ଆଉ କିଛି ସମୟ ପରେ ଯିବେ, ବଡ଼ କଦର୍ଯ୍ୟ, ବଡ଼ କଦର୍ଯ୍ୟ ଏଇଟା, କିଛି ଇଏ ବ୍ୟବସ୍ଥା, ଇଏ ବ୍ୟବସ୍ଥା କରି ଅପେକ୍ଷା କରିବେ, ଅପେକ୍ଷା କରିବାକୁ ପଡ଼ିବ, ଆଉ କାମ କରୁନି। ନିଶ୍ଚିତ ନିଶ୍ଚିତ ପ୍ରତିକ୍ରିୟା ଶୁଣୁଥିଲେ, ବୟସ୍କ ଲୋକମାନେ ମଧ୍ୟ ଟିକିଏ କଷ୍ଟ ଅନୁଭବ କରୁଛନ୍ତି ଯେହେତୁ ଲମ୍ବା ଲାଇନ୍ରେ ଠିଆ ହେଉଛନ୍ତି। କିନ୍ତୁ ଅନେକ ଭକ୍ତମାନଙ୍କର ସେ ଗୋଟିଏ ପ୍ରତିକ୍ରିୟା, ଲମ୍ବା ଲାଇନ୍ରେ ମଧ୍ୟ ଠିଆ ହେଲେ ସେମାନଙ୍କୁ ଖୁସି ମିଳୁଛି, ଯେହେତୁ କଷ୍ଟ କଲେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏବେ ପୁରା ଦେଖନ୍ତୁ ଛଡ଼ା ହେଲା, ଇଏ ଭକ୍ତଙ୍କର ଦେଖନ୍ତୁ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଯାଉଛନ୍ତି ପର୍ଯ୍ୟାୟ ପର୍ଯ୍ୟାୟ କ୍ରମେ।
समस्ते खुशी अनुभव करते महाप्रभु टी चरणचक्ष दर्शन करेंगे महाप्रभु जेहेतु श्रीमंदिर भितर महाप्रभु मंगल आरती शेष हो महाप्रभु मंगल आरती पर मैलम तड़प लगी अवकाश अवकाश बेश पर महाप्रभु से दुर्लभ लक्ष्मीनारायण बेश अनुष्ठित हो जो बेश को टी दर्शन करने को दूर दूरा भक्त श्रद्धा मैंने धाई आसी श्रीक्षेत्र को पंचुकर प्रथम दिन में ही आध्यात्मिक परिवेश सृष्टि निहत भाव में लक्षाधिक संख्यार भक्त श्रद्धा मैंने जदि आम सका अनुमान करवा जेहेतु आम मंगल आरती स्वतंत्र कार्यक्रम भोर पांचटार ही आरंभ होता पूर्व अर्थात पाखापाखि राति दुईटार ही राति दुईटार ही भिड़ पर होता बर्तमान सुधा आम कहीपर 50,000 ऊर्ध भक्त श्रीमंदिर जा महाप्रभु दर्शन करुँच पर्याय पर्याय क्रमें भक्त श्रद्धा मान छड़ा निहत भाव में ये गोटे खुशी कथा आनंदर कथा जेहेतु जो मैंने कार्तिक व्रत पालन नक पंचुकर पांच दिन में जदि से कार्तिक व्रत पालन करेंगे निश्चित अनंत कोटि अधिकारी हे तेज मोटामोटी भाव में ये दृश्य था अनन्य दृश्य ये परिवेश अनन्य परिवेश संपूर्ण आध्यात्मिक रही आम देखु सिंहद्वार फिटा नीति आज पंचुक प्रथम दिन लक्ष्मीनारायण बेसरे आम आज देखा आम दर्शक मानक सिंहद्वार फिटा नीति किभ भाव में भीतरक्ष महापात्र द्वारा संपन्न होगापर भक्त श्रद्धा मैंने लंबा लाइन में गले प्रियदर्शन महांती रिपोर्टर देखते ब्यारिकेड बाहर भक्त मैंने किभ आवेगर सहित अपेक्षा करते पतित पावन से दिव्य दुर्लभ मंगल आरती को दर्शन करने भक्त श्रद्धा मैंने पर्याय पर्याय क्रमें जेहेतु श्रीमंदिर जाऊँ महाप्रभुं से पंचुकर प्रथम दिन में लक्ष्मीनारायण बेश दर्शन कर कृतार्थ होती।